ସର୍ଟ ସର୍କିଟ୍ରୁ ଜଳିଗଲା ଲକ୍ଷାଧିକ ଟଙ୍କାର ମେସିନ୍ ଓ ଜିନିଷପତ୍ର। ଏଥିସହ ଆଖୁ ପେଡ଼ି ଗୁଡ଼ ତିଆରି କରି ରଖାଯାଇଥିବା ସବୁ ଗୁଡ଼ରେ ନିଆଁ ଲାଗି ପାଉଁଶ ହୋଇଯାଇଛି। ନବରଙ୍ଗପୁର ଥାନା ଅନ୍ତର୍ଗତ ଏସ୍ ମାଳିଗୁଡ଼ା ଗାଁରେ ଘଟିଛି ଘଟଣା। ଘଟଣା ଅନୁସାରେ ଏସ୍ ମାଳିଗୁଡ଼ା ଗ୍ରାମର ଆଖୁ ଚାଷୀ ଲାଇବନ୍ୟ ମାନତ୍ୟଙ୍କ ଆଖୁ ପେଡ଼ା ଖଳାରେ ଗୁଡ଼ ପ୍ରସ୍ତୁତି କାମ ଚାଲିଥିବା ବେଳେ ଖଳା ଉପର ଦେଇ ଯାଇଥିବା 33 KV ବିଦ୍ୟୁତ ତାରରୁ ସର୍ଟ ସର୍କିଟ୍ ଘଟି ତାର ଛିଣି ପଡ଼ିବା ଫଳରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ କେହି କିଛି ବୁଝିବା ଆଗରୁ ନିଆଁ ଲାଗି ଖଳାରେ ପ୍ରସ୍ତୁତ ହୋଇଥିବା ପ୍ରାୟ 60,000 ଉର୍ଦ୍ଧ୍ୱ ଟଙ୍କାର ଗୁଡ଼ ସହ 14,000 ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ଆଖୁ ପେଡ଼ିବା ମେସିନ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।